हेलो फ्रेंड्स, वेलकम टू डीसीएस लर्निंग। तो ड्रीम ओपीएससी सीरीजर एटा आउ गोटे अलग भिडियो जोथे कि आम कंप्यूटर एंड इनफॉर्मेशन टेक्नोलॉजी रो इम्पोर्टेंट क्वेश्चन डिस्कस करिबा। एटा भी गोटे सेपरेट माने सीरीज हे, माने प्रत्येक टॉपिक रो मु बहुत सारा भिडियो आनिबी। गोटे टॉपिक गोटे गोटे भिडियो रे जेतिकी मैक्सिमम क्वेश्चन पॉसिबल हे परबो डिस्कस करिबा। तो ଏମିତି ସବୁଯାକ ସବଜେକ୍ଟର ଆପଣଙ୍କର ଚାଲିବ, ଯେଉଁଟା କି ଆପଣଙ୍କର ଓପିଏସ୍ସିର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମିନେସନ୍ ପାଇଁ କାମରେ ଆସିବ, ଓଏସ୍ଏସ୍ସି ପାଇଁ ଯେଉଁମାନେ ପ୍ରିପେୟାର କରନ୍ତି ତାଙ୍କ ପାଇଁ ବି କାମରେ ଆସିବ, ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ପାଇଁ, ଏଜ୍ ୱେଲ୍ ଏଜ୍ ଆପଣ ଇଣ୍ଡିଆ ଲେଭେଲ୍ର ଏକ୍ଜାମ୍ ଲାଇକ୍ ଆଇଏଏସ୍ ଏକ୍ଜାମ୍, ଏସ୍ଏସ୍ସି ଏକ୍ଜାମ୍, ରେଲୱେ ଏକ୍ଜାମ୍, ସବୁ ଏକ୍ଜାମ୍ ପାଇଁ କାମରେ ଆସିବ। ଏସ୍ପେସିଆଲି ଆମର ଯେଉଁମାନେ ସବସ୍କ୍ରାଇବର୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ତ ବହୁତ ବେଶୀ କାମରେ ଆସିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଡେଫିନେଟଲି ସବସ୍କ୍ରାଇବ୍ କରିବେ, ସୋ ଦ୍ୟାଟ୍ ଏମିତି ଭିଡ଼ିଓ ଆହୁରି ପାଇବେ। तो चलो तो हमें डिस्कस करिबा आज रो फर्स्ट क्वेश्चन, दैट इज हु इन्वेंटेड इलेक्ट्रॉनिक कंप्यूटर। ए मानको भितरु किए इलेक्ट्रॉनिक कंप्यूटर इन्वेंट करथिले? तो आई होप आपन माने समस्त आंसर जानी थिबे। जदि जानि नांथि त आंसर इज डॉक्टर एलन एम ट्यूरिंग। ये इन्वेंट करथिले फर्स्ट इलेक्ट्रॉनिक कंप्यूटर। हला इलेक्ट्रॉनिक कंप्यूटर किए इन्वेंट करथिले? डॉक्टर एलन एम ट्यूरिंग। हला ମୁଁ ଚାହୁଁଛି କି ଆପଣ ଏଇ ଭିଡ଼ିଓରୁ ହିଁ, ମାନେ ଏଇ ଭିଡ଼ିଓ ଦେଖିକି ହିଁ ଆପଣଙ୍କର ମାଇଣ୍ଡରେ ମନେ ରହିଯାଉ। ମାନେ ଆପଣଙ୍କ ଡବଲ ପଢ଼ିବାକୁ ପଡ଼ିବ ନାହିଁ, ନୋଟ୍ସ ବନେଇବାକୁ ପଡ଼ିବ ନାହିଁ। ବଟ୍ ଯଦି ଆପଣ ଚାହୁଁଛନ୍ତି ଆପଣ ଡେଫିନେଟଲି ନୋଟ୍ସ ବନେଇ ପାରିବେ। ବଟ୍ ମୁଁ ଟ୍ରାଏ କରିବି, ଯେମିତି ମୁଁ ଅଲଗା ଭିଡ଼ିଓ ଟିକେ ଫାଷ୍ଟ ପଢ଼ାଏ, ବଟ୍ ମୁଁ ଟ୍ରାଏ କରିବି ଯେ ମାନେ ସଫିସିଏଣ୍ଟଲି ଧୀରେ ଧୀରେ ପଢ଼ାଇବି, ଯେଉଁଥିରେ କି ଆପଣ ୱାନ୍ ଟାଇମ୍ରେ ହିଁ ଆପଣଙ୍କର ମାଇଣ୍ଡରେ ପୁରା ଜିନିଷଟା ପ୍ରିଣ୍ଟ ହେଇଯିବ। ହେଲା, ଫିର୍ ବି ଆପଣ ଏହାକୁ ନୋଟ୍ ଡାଉନ୍ କରିପାରିବେ ଫର୍ ଫ୍ୟୁଚର୍ ରେଫରେନ୍ସ ଆଣ୍ଡ ପେନ୍ ଡ୍ରାଇଭ୍ କୋର୍ସ ଗ୍ରୁପ୍ରେ। ମୁଁ କିଛି ଦିନ ଭିତରେ, ମାନେ ଏବେ ଟିକେ ଲକଡାଉନ୍ ପାଇଁ କିଛିଟା ପ୍ରୋବ୍ଲେମ୍ ଚାଲିଛି, ଯେବେ ବି ଏସବୁ PDF ଗୁଡ଼ାକ କମ୍ପ୍ଲିଟ୍ ରେଡି ହେଇଯିବ ମୁଁ ଆପଣଙ୍କୁ ପେନ୍ ଡ୍ରାଇଭ୍ କୋର୍ସ ଗ୍ରୁପ୍ରେ ଡେଫିନେଟଲି ସେୟାର କରିଦେବି। ଆଣ୍ଡ ଏଇସବୁକୁ ନେଇକି ଯେଉଁ ମୁଁ ଆପଣଙ୍କୁ କହିଥିଲି କି ମୁଁ କିଛିଟା ଫ୍ରି ଟେଷ୍ଟ ଦେବି ଆପଣମାନଙ୍କୁ, ଯେଉଁମାନେ କି ଆମର ଟେଷ୍ଟ ସିରିଜ୍ ଜଏନ୍ କରିଥିଲେ ବା ଆମର ଅବଜେକ୍ଟିଭ୍ ବୁକ୍ ନେଇଥିଲେ, ମୁଁ କହିଥିଲି କି ସେମାନଙ୍କୁ କିଛିଟା ଫ୍ରି ଟେଷ୍ଟ ଦିଆଯିବ। ସେଗୁଡ଼ାକ ବି ଫ୍ରେଣ୍ଡସ୍ କିଛି ଦିନ ଟିକେ ଏବେ ଲକଡାଉନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ଟିକେ ଲେଟ୍ ହେବ। ବଟ୍ ମୁଁ ଆପଣଙ୍କୁ ଡେଫିନେଟଲି, ଆପଣ ଏକ୍ଜାମ୍ ଏବେ ବହୁତ ଟାଇମ୍ ଅଛି, ତ ମୁଁ ସଫିସିଏଣ୍ଟ ଟାଇମ୍ ଥିବ ଆପଣଙ୍କ ପାଖରେ, ତ ମୁଁ ଆଟଲିଷ୍ଟ 10-15 ଦିନ ଭିତରେ ମୁଁ ଆପଣଙ୍କୁ ପେନ୍ ଡ୍ରାଇଭ୍ କୋର୍ସ ଗ୍ରୁପ୍ରେ ଆପଣଙ୍କର ଏହାର PDF ବଗେରା ଆଉ ଯେଉଁ ଟେଷ୍ଟ ସିରିଜ୍ ଯେଉଁ ଦେବି କହିଥିଲେ କିଛି ଫ୍ରି ଟେଷ୍ଟ ସିରିଜ୍ ବି, ଅବଜେକ୍ଟିଭ୍ ବୁକ୍ ଯେଉଁମାନେ ନେଇଛନ୍ତି ତାଙ୍କୁ, ଟେଷ୍ଟ ସିରିଜ୍ ଯେଉଁମାନେ ନେଇଛନ୍ତି ତାଙ୍କୁ, ଆଣ୍ଡ ପେନ୍ ଡ୍ରାଇଭ୍ କୋର୍ସ ଯେଉଁମାନେ ନେଇଛନ୍ତି, ସମସ୍ତଙ୍କୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଫ୍ରି ଟେଷ୍ଟ ଏଜ୍ ୱେଲ୍ ଏଜ୍ ଆପଣଙ୍କର ଯାହା ବି ଦରକାର ଜିନିଷ ଥିବ। ଫାର୍ଷ୍ଟ କ୍ୱେଶ୍ଚନ୍ ବୁଝିପାରିଲେ ଡକ୍ଟର ଆଲାନ୍ ଏମ୍ ଟ୍ୟୁରିଙ୍ଗ। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ ଯେ ଡିଜିଟାଲ କମ୍ପ୍ୟୁଟର କେଉଁଠି ଡେଭଲପ୍ ହେଇଥିଲା, ଡିଜିଟାଲ କମ୍ପ୍ୟୁଟର ୱାଜ୍ ଡେଭଲପ୍ଡ ଇନ୍ ହ୍ୱିଚ୍ କଣ୍ଟ୍ରି। ତ ଫାର୍ଷ୍ଟ ଟାଇମ୍ ପାଇଁ ଡିଜିଟାଲ କମ୍ପ୍ୟୁଟର ବ୍ରିଟେନ୍ରେ ଡେଭଲପ୍ ହେଇଥିଲା, ଡିଜିଟାଲ କମ୍ପ୍ୟୁଟର ୱାଜ୍ ଡେଭଲପ୍ ଇନ୍ ବ୍ରିଟେନ୍। ହେଲା, ମନେ ରଖନ୍ତୁ ଡିଜିଟାଲ କମ୍ପ୍ୟୁଟର କେଉଁଠି ଡେଭଲପ୍ ହେଇଥିଲା, ବ୍ରିଟେନ୍ରେ ଡେଭଲପ୍ ହେଇଥିଲା। ହେଲା, ଥାର୍ଡ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, ଦ ଫାର୍ଷ୍ଟ କମ୍ପ୍ୟୁଟର କିଏ ତିଆରି କରିଥିଲେ? ଫାର୍ଷ୍ଟ କମ୍ପ୍ୟୁଟର ଚାର୍ଲସ ବେବେଜ୍ ତିଆରି କରିଥିଲେ, ସମସ୍ତେ ଜାଣିଥିବେ। ଫାର୍ଷ୍ଟ କମ୍ପ୍ୟୁଟର କିଏ ତିଆରି କରିଥିଲେ? ଚାର୍ଲସ ବେବେଜ୍ ତିଆରି କରିଥିଲେ। ଦିସ୍ ଇଜ୍ ଭେରି ସିମ୍ପଲ୍ କ୍ୱେଶ୍ଚନ୍, ସମସ୍ତେ ଜାଣିଥିବେ। ହେଲା, ଫାର୍ଷ୍ଟ କମ୍ପ୍ୟୁଟର କିଏ ତିଆରି କରିଥିଲେ? ଚାର୍ଲସ ବେବେଜ୍। ହେଲା, ବାରମ୍ବାର ମୁଁ ଏଥିପାଇଁ ରିପିଟ୍ କରୁଛି ବିକଜ୍ ମୁଁ ଚାହୁଁଛି କି ଆପଣ ଏଇ ଭିଡ଼ିଓରୁ ହିଁ ଡାଇରେକ୍ଟଲି ଆପଣଙ୍କର ପୁରା କମ୍ପ୍ଲିଟଲି ଜିନିଷ ମନେ ରହିଯାଉ। ହେଲା, ନେକ୍ସଟ କ୍ୱେଶ୍ଚନ୍, ହୁ ଇଜ୍ କନ୍ସିଡର୍ ଟୁ ବି ଫାଦର୍ ଅଫ୍ କମ୍ପ୍ୟୁଟର? ଓବିଅସ୍ଲି ଚାର୍ଲସ ବେବେଜ୍ ଯେତେବେଳେ କମ୍ପ୍ୟୁଟର ତିଆରି କରିଛନ୍ତି ତାଙ୍କୁ ହିଁ ଫାଦର୍ ଅଫ୍ କମ୍ପ୍ୟୁଟର କୁହାଯିବ, ଚାର୍ଲସ ବେବେଜ୍ ଦ ଫାଦର୍ ଅଫ୍ କମ୍ପ୍ୟୁଟର। ନେକ୍ସଟ କ୍ୱେଶ୍ଚନ୍, ଫର୍ ହ୍ୱିଚ୍ ୱାର୍ଡ ଦ ଲେଟର୍ ଜି ହାଜ୍ ବିନ୍ ୟୁଜ୍ଡ ଇନ୍ 2G ସ୍ପେକ୍ଟ୍ରମ୍? 2G ସେକେଣ୍ଡ ଜେନେରେସନ୍, ଜି ମାନେ ଜେନେରେସନ୍। ହେଲା, 4G, 5G, 5th ଜେନେରେସନ୍, 4G, 4th ଜେନେରେସନ୍, ବୁଝିପାରିଲେ? ଦେଖନ୍ତୁ, ଆପଣ ଭାବୁଥିବେ କି ସାର୍ ଏତେ ଇଜି ଇଜି କ୍ୱେଶ୍ଚନ୍ ଖାଲି ଡିସ୍କସ୍ କରୁଛନ୍ତି, କିଛି ଷ୍ଟାଣ୍ଡାର୍ଡ ଲେଭେଲ୍ର କ୍ୱେଶ୍ଚନ୍ କିଛି ନାହିଁ। ତ ଫ୍ରେଣ୍ଡସ୍, ମୁଁ କହୁଛି ବହୁତ କ୍ୱେଶ୍ଚନ୍ ଅଛି, ବହୁତ ସାରା କ୍ୱେଶ୍ଚନ୍ ଅଛି, ଲେଟ୍ ମି ସ୍କ୍ରୋଲ୍ ୟୁ ଫର୍ ୟୁ ଦିସ୍। ହେଲା, ମୁଁ ସ୍କ୍ରୋଲ୍ କରି ଦେଖନ୍ତୁ 84 ହେଲା, ମାନେ ମୋର ଦେନ୍ 200 କ୍ୱେଶ୍ଚନ୍ ଅଛି। ହେଲା, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍, ସବୁ ଡିସ୍କସ୍ କରିବା ୱାନ୍ ବାଇ ୱାନ୍, ବିକଜ୍ ବହୁତ ଲୋକ ଡିଫରେଣ୍ଟ କୋର୍ସେସ୍ ପର୍ଚେଜ୍ କରିବି ନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ବି ଭିଡ଼ିଓ ଦେଖୁଥିବେ, ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ବି ଆସିଥିବେ, ସେମାନଙ୍କୁ ବି ବେନିଫିଟ୍ ହେବାର ଅଛି। ତ ବହୁତ ଭଲ ଭଲ କ୍ୱେଶ୍ଚନ୍ କଲେକ୍ଟ କରି ରଖାହେଇଛି, ପ୍ଲସ୍ ବହିରେ ବି ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ଦିଆଯାଏ ସେଗୁଡ଼ାକ ବି ବହୁତ ଭଲ କଲେକ୍ସନ୍, ସେଗୁଡ଼ାକ ବି ଆପଣ ଡେଫିନେଟଲି ପଢ଼ିବେ। ସେ ବହି ପଢ଼ି ସାରିଲା ପରେ ବହିକୁ ବି ବାରମ୍ବାର ପଢ଼ିବେ, ତାପରେ ଏଇ ଭିଡ଼ିଓ, ଏଇଗୁଡ଼ାକ ଯେଉଁ ଟେଷ୍ଟ ସିରିଜ୍ ଦିଆଯିବ ସେଗୁଡ଼ାକ ବି ଦେଖିବେ। ଦରକାର ପଡ଼ିଲେ ମୁଁ ଗୋଟେ କମ୍ବାଇନ୍ ବୁକ୍ ମାନେ ରେଡି କରିଦେବି ଆପଣମାନଙ୍କ ପାଇଁ, ଯେଉଁଟାକି ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍, ମାନେ ମୋର ଗୋଟେ ଟାର୍ଗେଟ୍ ଅଛି ଯେ ଓଡ଼ିଶାରେ ଯେତିକି ବି ଏକ୍ଜାମ୍ ହେଉଛି ସବୁଯାକ ଏକ୍ଜାମ୍ ପାଇଁ ଯାହା ବି କମନ୍ ସିଲାବସ୍ ଅଛି, କମନ୍ ସିଲାବସ୍ ବେସ୍ଡ ମୁଁ ଗୋଟେ ବହି ତିଆରି କରିଦେବି, ଯେଉଁଟାକି ଆପଣମାନେ ସମସ୍ତେ ଡେଫିନେଟଲି କିଣିପାରିବେ। ହେଲା,
କ୍ଲିୟର ଆଣ୍ଡ ଆଇ ୱିଲ୍ ପ୍ଲାନ୍ ସମଥିଙ୍ଗ ବେଟର ଫର୍ ଦିସ୍। ମୁଁ ଆପଣଙ୍କୁ ଜଣେଇବି କ'ଣ ଆମର ପ୍ଲାନ୍ ରହିବ, ହେଲା। ତ ନେକ୍ସଟ କ୍ୱେଶ୍ଚନ ହେଲା ପେନ୍ ଡ୍ରାଇଭ। ଏ ପେନ୍ ଡ୍ରାଇଭ ଇଜ୍ ହ୍ୱାଟ ସମସ୍ତେ ଜାଣିଥିବେ। ପେନ୍ ଡ୍ରାଇଭ ଗୋଟେ କ'ଣ? ପେନ୍ ଡ୍ରାଇଭ ହେଲା ଫିକ୍ସଡ ସେକେଣ୍ଡାରୀ ଷ୍ଟୋରେଜ କି? ନାଇଁ, ଫିକ୍ସଡ ନୁହଁ। ମ୍ୟାଗ୍ନେଟିକ ସେକେଣ୍ଡାରୀ ଷ୍ଟୋରେଜ କି? ମ୍ୟାଗ୍ନେଟିକ ବି ନୁହଁ। ପେନ୍ ଡ୍ରାଇଭଟା କ'ଣ? ଆପଣଙ୍କ ରିମୁଭେବୁଲ ସେକେଣ୍ଡ ଷ୍ଟୋରେଜ ୟୁନିଟ, ଯେମିତି ଗୋଟେ ପେନ୍ ଡ୍ରାଇଭ ଆପଣ ଲଗେଇଥିବେ ରିମୁଭେବୁଲ ଡିସ୍କ ଲେଖା ହେଇଥିବ, ହେଲା, ବୁଝିପାରିଲେ? ତ ଆପଣ ତାକୁ ରିମୁଭ କରିପାରିବେ କମ୍ପ୍ୟୁଟରରୁ, ୟା ଫେର୍ ଆପଣଙ୍କର ଲ୍ୟାପଟପ୍ରୁ, ୟା ଫେର୍ ମୋବାଇଲରୁ ବି ଆପଣ ତାକୁ ଆଟାଚ୍ କରିକି ରିମୁଭ କରିପାରିବେ। ତ ପେନ୍ ଡ୍ରାଇଭ ହେଲା ଆପଣଙ୍କର ରିମୁଭେବୁଲ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ। ମନେ ରଖନ୍ତୁ, ସେକେଣ୍ଡାରୀ ଷ୍ଟୋରେଜ, ପ୍ରାଇମେରୀ ଷ୍ଟୋରେଜ ନୁହଁ। ସେକେଣ୍ଡାରୀ ଷ୍ଟୋରେଜ, ପ୍ରାଇମେରୀ ଷ୍ଟୋରେଜ କ'ଣ, ସେକେଣ୍ଡାରୀ ଷ୍ଟୋରେଜ କ'ଣ? ପେନ୍ ଡ୍ରାଇଭ କୋର୍ସ ଗ୍ରୁପରେ ବହୁତ ଭଲସେ ପେନ୍ ଡ୍ରାଇଭ କୋର୍ସ ଯେଉଁ ଭିଡ଼ିଓ ଗୁଡ଼ାକରେ, ଭିଡ଼ିଓ ସେକ୍ସନରେ, କମ୍ପ୍ୟୁଟର ସେକ୍ସନରେ ମୁଁ ଭଲସେ ଏଗୁଡ଼ାକ ପଢ଼େଇଛି। କମ୍ପ୍ୟୁଟର ଆଣ୍ଡ ଆଇଟି କାହିଁକି ମୁଁ ସେମ୍ ଭିଡ଼ିଓ ବନାଉଛି, ବିକଜ ବହୁତ ସାରା ଜିନିଷ ସିମିଲାର ଅଛି। ଆଇଟିରେ ଟିକେ ଟିକେ ଇଣ୍ଟରନେଟ୍ ରିଲେଟେଡ୍ ଜିନିଷ, ସାଇବର ରିଲେଟେଡ୍ ଜିନିଷ ଥାଏ, ବାକି ସବୁ ଜିନିଷ କମ୍ପ୍ୟୁଟର ସହିତ ସମାନ ଥାଏ, ରିଲେଟେଡ୍ ଜିନିଷ ଗୁଡ଼ାକ। ସେଥିପାଇଁ ମୁଁ କମନ, ମୁଁ ଆମର ଯେଉଁ ଅବଜେକ୍ଟିଭ ବୁକ୍ ଅଛି ସେଥିରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ କରିକି ଦେଇଛି, ହେଲା। ବଟ୍ ଏଥିରେ ମୁଁ କମନ ଭିଡ଼ିଓ ଏଥିପାଇଁ ଡିସ୍କସ୍ କରୁଛି ବିକଜ ଏକ୍ଜାମ୍ ତ ଆପଣଙ୍କର ସେମ୍ ହେବ, ସେମ୍ ଆପଣଙ୍କର 100ଟା କୋଶ୍ଚିନ୍ ଆସିବ, ସେଥିରୁ 10ଟା ଆପଣଙ୍କର କମ୍ପ୍ୟୁଟର, 10ଟା ଇନଫର୍ମେସନ୍ ଟେକ୍ନୋଲୋଜିରେ ଆସିବ। ଦ୍ୟାଟ୍ସ ୱାଏ ଏକା ଏକାଠି ମିଶିକି ପଢ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଆପଣଙ୍କ ଜିନିଷ ଜାଣିବାର ଅଛି, ଏକ୍ଜାମ୍ରେ କ୍ଲିକ୍ କରିବାର ଅଛି କରେକ୍ଟ ଅପସନ୍କୁ, ବାସ୍ ସେତିକି। ମାଉସ୍ ଦେଖନ୍ତୁ, ମାଉସ୍ ଗୋଟେ କ'ଣ? ମାଉସ୍ ଡେଫିନାଇଟଲି ସମସ୍ତେ ଜାଣିଥିବେ, ମେମୋରି ନୁହଁ, ସିପିୟୁ ନୁହଁ, ଇନପୁଟ ଡିଭାଇସ୍। ମାଉସ୍ରେ ଆମେ ଏବେ ଯେଉଁ ମୁଁ ଆପଣଙ୍କ ସହିତ କିଛି ମାନେ ଏଇଠି ଯେଉଁ ମୁଁ କ୍ଲିକ୍ ବଗେରା କରୁଛି ସବୁ ମାଉସ୍ ଥ୍ରୋରୁ କରୁଛି, ହେଲା। ମାଉସ୍ ହେଉଛି ଇନପୁଟ ଡିଭାଇସ୍, ମାଉସ୍ରେ ଯାହା କ୍ଲିକ୍ କରିବି, ଯେମିତି କ୍ଲିକ୍ କରିବି, ଏପଟେ ନେଲେ ଏପଟେକି ଯିବ, ଏପଟେ ନେଲେ ଏପଟେ ଯିବ, ଯେମିତି ମୁଁ ମାଉସ୍ରେ କ୍ଲିକ୍ କରିବି, ବୁଲେଇବି, ସେଇ ଅନୁସାରେ ଏଠି ଇନପୁଟ ଦେଖେଇବ, ସେଇ ଅନୁସାରେ ମୋତେ ଏଠି ମାନେ ଦେଖେଇବ ଆଉଟପୁଟ। ତ ଏଇଟା ଗୋଟେ ଇନପୁଟ ଡିଭାଇସ୍, ମାଉସ୍ ହେଉଛି ଇନପୁଟ ଡିଭାଇସ୍। ନେକ୍ସଟ କ୍ୱେଶ୍ଚନ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଆନ୍ ଆଉଟପୁଟ ଡିଭାଇସ୍। ସେ ଭିତରୁ ଆଉଟପୁଟ ଡିଭାଇସ୍ କେଉଁଟା ନୁହଁ? ମନିଟର ଦେଖନ୍ତୁ, ମାଉସ୍ରେ ମୁଁ ଯାହା କରୁଛି, ମାଉସ୍ ଇନପୁଟ ଡିଭାଇସ୍, ମନିଟର ମୋତେ ଦେଖାଉଛି, ମନିଟର ଆଉଟପୁଟ ଡିଭାଇସ୍, ଆପଣ ସମସ୍ତେ ଦେଖିପାରୁଛନ୍ତି ସ୍କ୍ରିନରେ, ଦ୍ୟାଟ୍ ଇଜ୍ ଆଉଟପୁଟ ଡିଭାଇସ୍। ପ୍ରିଣ୍ଟର ଗୋଟେ କ'ଣ? ପ୍ରିଣ୍ଟର ଗୋଟେ ଇନପୁଟ ଡିଭାଇସ୍, ପ୍ରିଣ୍ଟରରେ ଆମେ ଆମେ ପ୍ରିଣ୍ଟ ଦେଇଥାଉ, ତାହେଲେ ତାପରେ ଯାଇ ପ୍ରିଣ୍ଟ ବାହାରିଥାଏ, ଆମେ ପ୍ରିଣ୍ଟ ଦେଲେ ପ୍ରିଣ୍ଟରରୁ ବାହାରିଥାଏ ବାହାରକୁ, ତ ଯେଉଁଟାକି ଆମେ ଗୋଟେ କିଛି ଏଣ୍ଟର କରିଥାଉ ଯାହା ଥ୍ରୁରୁ ଏବଂ ଜିନିଷ ବାହାରିଥାଏ, ଦ୍ୟାଟ୍ ଇଜ୍ ଆନ୍ ଆଉଟପୁଟ ଡିଭାଇସ୍। ସରି ସରି ସରି, ପ୍ରିଣ୍ଟ ଆଣ୍ଡ ଆମେ ଦେଇଥାଉ ସ୍କ୍ରିନ୍ରେ, ଆଣ୍ଡ ଆପଣଙ୍କର ପ୍ରିଣ୍ଟ ବାହାରିଥାଏ, ପ୍ରିଣ୍ଟ ଆଉଟ ହେଇଥାଏ, ପ୍ରିଣ୍ଟ ଆଉଟ ଆମେ କହିଥାଉ, ହେଲା। ତ ପ୍ରିଣ୍ଟର ହେଲା ଆପଣଙ୍କର ଆଉଟପୁଟ ଡିଭାଇସ୍। ମାଉସ୍ଟା କ'ଣ? ମାଉସ୍ ତ ମୁଁ ଜଷ୍ଟ ଆପଣଙ୍କୁ କହିଲି, ମାଉସ୍ଟା ଇନପୁଟ ଡିଭାଇସ୍, ପ୍ଲଟର ଆପଣଙ୍କର ଏଇଟା ଆଉଟପୁଟ ଡିଭାଇସ୍, ହେଲା, ବୁଝିପାରିଲେ? ତ ମାଉସ୍ ହେଲା ଆପଣଙ୍କର ଇନପୁଟ ଡିଭାଇସ୍, ବାକି ସବୁ ଯାକ ଏଇଠି ଅଛି ଆଉଟପୁଟ ଡିଭାଇସ୍, ହେଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଲା ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଆନ୍ ଆଉଟପୁଟ ଡିଭାଇସ୍। କେଉଁଟା ଆଉଟପୁଟ ଡିଭାଇସ୍ ନୁହଁ? ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି, ଆଉଟପୁଟ ଡିଭାଇସ୍ କେଉଁଟା ନୁହଁ? ମନିଟର ଆଉଟପୁଟ ଡିଭାଇସ୍, ଟଚ୍ ସ୍କ୍ରିନ୍ ଆପଣଙ୍କର କ'ଣ ହେବ? ସ୍କ୍ରିନ୍ କହିଛି, ଟଚ୍ ସ୍କ୍ରିନ୍। ତ ଟଚ୍ ସ୍କ୍ରିନ୍ ଆମେ ସ୍କ୍ରିନ୍ରେ ଟଚ୍ କରିଥାଉ, ଇନପୁଟ ଦେଇଥାଉ, ଆମେ ଟଚ୍ କରିଥାଉ ମାନେ କ'ଣ? ଆମେ ଇନପୁଟ ଦେଇଥାଉ। ତ ଟଚ୍ ସ୍କ୍ରିନ୍ ଗୋଟେ ଇନପୁଟ ଡିଭାଇସ୍, ପ୍ରିଣ୍ଟର, ପ୍ଲଟର, ଆଉଟପୁଟ ଡିଭାଇସ୍, ହେଲା। ମନେ ରଖନ୍ତୁ, ଟଚ୍ ସ୍କ୍ରିନ୍ ଗୋଟେ ଇନପୁଟ ଡିଭାଇସ୍, ଟଚ୍ ସ୍କ୍ରିନ୍ ଗୋଟେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଇନପୁଟ ଡିଭାଇସ୍। ନେକ୍ସଟ କ୍ୱେଶ୍ଚନ୍, ହ୍ୱିଚ୍ ଅଫ୍ ଦ ହ୍ୱିଚ୍ ହ୍ୱିଚ୍ ଇଜ୍ ଦ ମୋଷ୍ଟ କମନ୍ ଇନପୁଟ ଡିଭାଇସ୍ ୟୁଜ୍ ଟୁଡେ। ଏ ଭିତରୁ କେଉଁଟା ମୋଷ୍ଟ କମନ୍ ଇନପୁଟ ଡିଭାଇସ୍ କହିଛି? ତ ମଦରବୋର୍ଡ ନା ସିପିୟୁ ନା କିବୋର୍ଡ ୟା ଫେର୍ ସେମି କଣ୍ଡକ୍ଟର, କେଉଁଟା ଇନପୁଟ କହିଛି? ମଦରବୋର୍ଡ ଇଜ୍ ନଟ୍ ମୋଷ୍ଟ କମନ୍ ଇନପୁଟ ଡିଭାଇସ୍, ସିପିୟୁ ବି ମୋଷ୍ଟ କମନ୍ ଇନପୁଟ ଇନପୁଟ ଡିଭାଇସ୍ ନୁହଁ। ଏଗୁଡ଼ାକ ସବୁ ଡିଫରେଣ୍ଟ ପ୍ରୋସେସିଂ କାମରେ ୟୁଜ୍ ହେଇଥାଏ, ସେମି କଣ୍ଡକ୍ଟର ବି ଆପଣଙ୍କର ଭିତରେ ୟୁଜ୍ ହେଇଥାଏ, ଡିଫରେଣ୍ଟ ମାନେ ତାର ଆପ୍ଲିକେସନ୍ ଅଛି, ମାନେ କମ୍ପ୍ୟୁଟର ତିଆରିରେ ୟୁଜ୍ ହେଇଥାଏ, ଇନପୁଟ ଆଉଟପୁଟ ଡିଭାଇସ୍ ଅଲଗା ଆଣ୍ଡ ଆପଣଙ୍କର ପ୍ରୋସେସିଂ ଡିଭାଇସ୍ ଗୁଡ଼ାକ ଅଲଗା। ତ କିବୋର୍ଡ ହେଲା ଫ୍ରେଣ୍ଡସ୍ ମୋଷ୍ଟ କମନ୍ ଇନପୁଟ ଡିଭାଇସ୍, କିବୋର୍ଡ ମାଉସ୍ ଏଗୁଡ଼ାକ ହେଲା ଇନପୁଟ ଡିଭାଇସେସ୍, ହେଲା, କ୍ଲିୟର? ତ ଆନ୍ସର ହେବ ଆପଣଙ୍କର 10 ରସି କିବୋର୍ଡ। ନେକ୍ସଟ କ୍ୱେଶ୍ଚନ୍, ମୋଷ୍ଟ କମନ୍ ଇନପୁଟ ଡିଭାଇସ୍ ୟୁଜ୍ ଟୁଡେ, ଇନପୁଟ, ଏଗେନ୍ ଇନପୁଟ କହିଛି ଏଇଠି। ଏଇଠି ଦେଖନ୍ତୁ ସେମ୍ ଟାଇପ୍ର କ୍ୱେଶ୍ଚନ୍, ଏଠି ବି ଇନପୁଟ କହିଥିଲା, ଏଠି ବି ମୋଷ୍ଟ କମନ୍ ଇନପୁଟ ଡିଭାଇସ୍, ଯଦି ମାଉସ୍ ଅପସନ୍ ଅଛି ମାଉସ୍ କ୍ଲିକ୍ କରିବେ, କିବୋର୍ଡ ଅପସନ୍ ଥିଲେ କିବୋର୍ଡ କ୍ଲିକ୍ କରିବେ। ଏଗେନ୍ କିଛି ଜଣ ଭାବୁଥିବେ ସାର୍ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି, ତ କ୍ୱେଶ୍ଚନ୍ ଅରେ ଅପସନ୍ ଅଲଗା ଅଛି ଆଣ୍ଡ ଆପଣ ଜାଣିବା କଥା, ହେଲା, ବୁଝିପାରିଲେ? ବେଳେବେଳେ କ'ଣ ହୁଏ ନା, ଇଜି ଇଜି କ୍ୱେଶ୍ଚନ୍ ବି ଆପଣଙ୍କର ଭୁଲ ହେଇଯାଏ, ଓଭର କନଫିଡେନ୍ସରେ ଆମେ ଇଜି କ୍ୱେଶ୍ଚନ୍ ବି ଭୁଲ କରିଦେଉ, ହେଲା। ନେକ୍ସଟ କ୍ୱେଶ୍ଚନ୍, ଦ ବଡି ଅଫ୍ ମାଉସ୍ ୟୁଜ୍ ଇନ୍ କମ୍ପ୍ୟୁଟର ୱାଜ୍ ଡିଜାଇନ୍ ଆବାଉଟ 40 ଇୟର୍ସ ବ୍ୟାକ୍। ବଡି ଏବେ ତ ଆପଣ ପ୍ଲାଷ୍ଟିକ ବଡି ଦେଖୁଛନ୍ତି, 40 ଇୟର୍ସ ପୂର୍ବରୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ବନା ହେଇଥିଲା, ଆପଣ ଜାଣିଥିବେ ଯେ କମ୍ପ୍ୟୁଟର ଗୁଡ଼ାକ ପୁରା ଗୋଟେ ଘର କଭର କରୁଥିଲା, ଗୋଟେ କମ୍ପ୍ୟୁଟର ଏତେ ବଡ଼ ଗୋଟେ କମ୍ପ୍ୟୁଟର ଥିଲା। ତ ମାଉସ୍କୁ କେମିତି ତିଆରି କରୁଥିବେ, କେମିତି ତିଆରି କରୁଥିଲେ ମାଉସ୍କୁ? ଭାବନ୍ତୁ ମାଉସ୍କୁ କେମିତି ତିଆରି କରିଥିଲେ, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଫ୍ରେଣ୍ଡସ୍, ଆଲୁମିନିୟମ ପ୍ଲାଷ୍ଟିକ ଷ୍ଟିଲ୍ ନୁହଁ, ମାଉସ୍କୁ 40 ବର୍ଷ ପୂର୍ବରୁ କାଠରେ ତିଆରି କରାଯାଇଥିଲା, ଉଡ଼ରେ, ହେଲା, କାଠରେ ତିଆରି କରିଥିଲା। ମାନେ ୟୁ କ୍ୟାନ୍ ଇମାଜିନ୍ ଦିସ୍, ମାନେ ଏତେ ବଡ଼ ବଡ଼ ଡିଭାଇସେସ୍ ଥିଲା,
ସେଥିରେ ପୁଣି ମାଉସ୍କୁ କାଠରେ ତିଆରି କରିଦେଲା, ମେଡ୍ ଅଫ୍ ଉଡ୍, 40 ବର୍ଷ ପୂର୍ବରୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ମାଉସ୍ ତିଆରି କରିଦେଲା, ତାକୁ କାଠରେ ଉଡ୍ରେ ତିଆରି କରାଇଦେଲା। ଆମେଜିଂ, ଓକେ, ଦିସ୍ ଇଜ୍ ଦ ଆନ୍ସର। ନେକ୍ସଟ, ଆଫ୍ଟର ଦ ଡବଲ କ୍ଲିକ୍ ଅଫ୍ ଦ ମାଉସ୍, ଦ ଇନଫର୍ମେସନ୍ ଗୋଜ୍ ଟୁ ୱେର୍? ଇନଫର୍ମେସନ୍ କୋଉଠି ଯାଇ? ଯେତେବେଳେ ଆପଣ ଡବଲ କ୍ଲିକ୍ କରିବେ ସ୍କ୍ରିନ୍ ଉପରେ, ବା ଆପଣ ଡେସ୍କଟପ୍ରେ ଯେତେବେଳେ ଡବଲ କ୍ଲିକ୍ କରିବେ ଅପସନ୍ରେ ମାଇ କମ୍ପ୍ୟୁଟରକୁ, ତ ଡବଲ କ୍ଲିକ୍ କରେ ଇନଫର୍ମେସନ୍ କୋଉଠି ଯାଇଥାଏ? ଓବିୟସ୍ କଥା, ଡକୁମେଣ୍ଟ। ତ ଆପଣ ଡକୁମେଣ୍ଟକୁ ସେପାରେଟ୍ ଯାଇକି ଡବଲ କ୍ଲିକ୍ କରିବେ, ଭିଡ଼ିଓ କାର୍ଡ଼କୁ ସେପାରେଟ୍ ଯାଇକି କରିବାକୁ ପଡ଼ିବ, ହାର୍ଡ଼ ଡ୍ରାଇଭ୍କୁ ସେପାରେଟ୍ ଯାଇକି କରିବାକୁ ପଡ଼ିବ। ସିପିୟୁକୁ ଡାଇରେକ୍ଟଲି ଆପଣ କୌଣସି ବି ଜାଗାରେ ମାଉସ୍କୁ ଡବଲ କ୍ଲିକ୍ କରେ, ଇନଫର୍ମେସନ୍ ସିପିୟୁକୁ ଯିବ, ବିକଜ୍ ସିପିୟୁ ଇଜ୍ ଦ ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। କିଛି ବି ଇନପୁଟ୍ ଦେଲେ ସିପିୟୁକୁ ଯିବ, ସିପିୟୁ ପୁଣି ତାର ଆଉଟପୁଟ ବାହାର କରିବ ଥ୍ରୁ ଆଉଟପୁଟ ଡିଭାଇସ୍। ସିପିୟୁ ତାକୁ ପ୍ରୋସେସ୍ କରିବ, ଇନପୁଟ୍ ଦେଲେ ଇନପୁଟ୍ ଯିବ, ସିପିୟୁ ପ୍ରୋସେସ୍ କରିବ, ତାପରେ ଡିରେକ୍ସନ୍ ଦେବ ଆଉଟପୁଟ ଡିଭାଇସ୍କୁ, ସେ ପୁଣି ତାର ଆଉଟପୁଟ ଦେଖେଇବ। ଦିସ୍ ଇଜ୍ ଦ ପ୍ରୋସେସ୍, ଡିଟେଲି ଆପଣଙ୍କୁ ପେଣ୍ଡେ ପୋଷ୍ଟ ଭିଡ଼ିଓରେ ବତା ହେଇଛି। ନେକ୍ସଟ କ୍ୱେଶ୍ଚନ, ଇନ୍ ହ୍ୱିଚ୍ ପୋର୍ଟ ଡୁ ୟୁ ପ୍ଲଗ୍ ଇନ୍ ଦ କେବୁଲ୍ ଅଫ୍ ୟୋର୍ କିବୋର୍ଡ? କୋଉ ପୋର୍ଟରେ ଆପଣ କିବୋର୍ଡକୁ ପ୍ଲଗ୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କିବୋର୍ଡକୁ ଦେଖିଥିବେ ଯେ ୟୁଏସ୍ବି ପୋର୍ଟ ଥାଏ, ୟୁଏସ୍ବି ପୋର୍ଟରେ ଆମେ କିବୋର୍ଡ, ମାଉସ୍, ଆମେ ସବୁ ଜିନିଷ ସେଥିରେ ଆମେ କିବୋର୍ଡ ମାଉସ୍ ହେଲା, ପେନ୍ ଡ୍ରାଇଭ୍ ହେଲା, ଏସବୁ ଆମେ ୟୁଏସ୍ବି ଡ୍ରାଇଭ୍, ୟୁଏସ୍ବି ପୋର୍ଟରେ ଆମେ ତାକୁ ପ୍ଲଗ୍ କରିଥାଉ, ମନେ ରଖନ୍ତୁ। ହେଲା, ମାଉସ୍, ପେନ୍ ଡ୍ରାଇଭ୍, କିବୋର୍ଡ, ଆପଣଙ୍କର ଯେଉଁ ଯେଉଁ ସ୍ପିକର ବଗେରା ଥାଏ, ତାର ଦୁଇଟା ଥାଏ, ଅଡିଓ ଇନପୁଟ ଡିଭାଇସ୍ ଥାଏ, ଅଡିଓ ଇନପୁଟ ଥାଏ, ତାପରେ ୟୁଏସ୍ବି ପୋର୍ଟ ଥାଏ, ବହୁତ ସାରା ଯାଏ ଥାଏ, ବୁଝିପାରିଲେ? ତ ଏମିତି ଆପଣ ଜାଣିଥିବେ ଓବିୟସ୍ଲି। ନେଟୱାର୍କ ଅଫ୍ ନେଟୱାର୍କକୁ ଆମେ କ'ଣ କହିଦେଉ, ଇଣ୍ଟରନେଟ୍ ନା ଇଣ୍ଟ୍ରାନେଟ୍ କ'ଣ କହିଦେଉ? ନେଟୱାର୍କ ଅଫ୍ ନେଟୱାର୍କକୁ ଆମେ ଇଣ୍ଟରନେଟ୍ କହିଥାଉ, ନେଟୱାର୍କ ଅଫ୍ ନେଟୱାର୍କସ୍କୁ ଆମେ କହିଥାଉ ଇଣ୍ଟରନେଟ୍, ଇଣ୍ଟରନେଟ୍ ଛୋଟ ଜାଗାରେ ଇସ୍ତେମାଲ ହେଇଥାଏ, ଏକ୍ସଟରନେଟ୍ ୱେବନେଟ୍ ସବୁ ମୁଁ ଆପଣଙ୍କୁ ବେଣ୍ଡ କୋର୍ସ ବୁଝେଇଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ହ୍ୱାଟ ଇଜ୍ ଇଣ୍ଟରନେଟ୍? ଇଣ୍ଟରନେଟ୍ କ'ଣ? ନେଟୱାର୍କସ୍, ନେଟୱାର୍କ ଅଫ୍ ନେଟୱାର୍କସ୍ ହେଲା, ଇଣ୍ଟରନେଟ୍ ହେଲା ନେଟୱାର୍କ ଅଫ୍ ନେଟୱାର୍କସ୍। ତ ଏଟା ନେଟ୍ ଅଫ୍ କ୍ୟାଚିଂ ଫିସ୍ କି ନୁହଁ, ଇଣ୍ଟରନ୍ୟାସନାଲ ବାସ୍କେଟବଲ୍ ଚାମ୍ପିଅନସିପ୍ ନୁହଁ, ସିଷ୍ଟମ୍ ଅଫ୍ ଟ୍ରାକିଂ ମୁଭମେଣ୍ଟ ନୁହଁ, ହେଲା, ଇଣ୍ଟରନ୍ୟାସନାଲ କମ୍ପ୍ୟୁଟର ହେଲା। ହ୍ୱାଟ ଇଜ୍ ଇଣ୍ଟରନେଟ୍? ଇଣ୍ଟରନେଟ୍ ଇଜ୍ ଇଣ୍ଟରନ୍ୟାସନାଲ କମ୍ପ୍ୟୁଟର, ଯେଉଁଥିରେ ସବୁଯାକ କମ୍ପ୍ୟୁଟର ଇଣ୍ଟରଲିଙ୍କଡ୍ ଥାଆନ୍ତି, ହେଲା, ବୁଝିପାରିଲେ? ବେସ୍ଡ ଅନ୍ ଇନଫର୍ମେସନ୍ ନେଟୱାର୍କ, ଇନଫର୍ମେସନ୍ ନେଟୱାର୍କରେ ଇଣ୍ଟରନ୍ୟାସନାଲ କମ୍ପ୍ୟୁଟର, ସବୁଯାକ କମ୍ପ୍ୟୁଟର ସେଥିରେ ଲିଙ୍କଡ୍ ଥାଆନ୍ତି, ବେସ୍ ଅନ୍ ଇଣ୍ଟରନ୍ୟାସନାଲ ନେଟୱାର୍କ। ସ୍ଲୋଏଷ୍ଟ ଇଣ୍ଟରନେଟ୍ କନେକ୍ସନ୍ ସର୍ଭିସ୍ କେଉଁଥିରେ ଅଛି? ସ୍ଲୋଏଷ୍ଟ ଇଣ୍ଟରନେଟ୍ କନେକ୍ସନ୍ ସର୍ଭିସ୍ କେଉଁଥିରେ ଅଛି? ଆପଣଙ୍କର ଡାଏଲ୍ ଅପ୍ ସର୍ଭିସ୍ରେ ସ୍ଲୋଏଷ୍ଟ ଇଣ୍ଟରନେଟ୍ କନେକ୍ସନ୍ ସର୍ଭିସ୍ ଥାଏ, ବାକି ସବୁରେ ଟିକେ ଆପଣଙ୍କର ସ୍ପିଡ୍ ଅଧିକା ଥାଏ। ଡାଏଲ୍ ଅପ୍ ସର୍ଭିସ୍ରେ ଆପଣଙ୍କର ମନେ ରଖନ୍ତୁ ଇଣ୍ଟରନେଟ୍ କନେକ୍ସନ୍ ସ୍ଲୋ ଥାଏ, ଡାଏଲ୍ ଅପ୍ ସର୍ଭିସ୍ରେ ଇଣ୍ଟରନେଟ୍ କନେକ୍ସନ୍ ଆପଣଙ୍କର ସ୍ଲୋ ଥାଏ, ସ୍ଲୋଏଷ୍ଟ ଥାଏ, ହେଲା, ମନେ ରଖନ୍ତୁ ସ୍ଲୋଏଷ୍ଟ ଥାଏ ଡାଏଲ୍ ଅପ୍ ସର୍ଭିସ୍ରେ ଇଣ୍ଟରନେଟ୍ କନେକ୍ସନ୍। ଫର୍ଷ୍ଟ ପେଜ୍, ଏଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ, ଫର୍ଷ୍ଟ ପେଜ୍ ଦ୍ୟାଟ୍ ୟୁ ନର୍ମାଲି, ବେଶୀ ଇମ୍ପୋର୍ଟାଣ୍ଟ ହେଲା, ଭେରି ଇମ୍ପୋର୍ଟାଣ୍ଟ, ଫର୍ଷ୍ଟ ପେଜ୍ ଦ୍ୟାଟ୍ ୟୁ ନର୍ମାଲି ଭିୟୁ ଆଟ୍ ଏନି ୱେବସାଇଟ୍। ଫର୍ଷ୍ଟ ପେଜ୍କୁ ଆମେ କ'ଣ କହିଥାଉ? ଯେଉଁଟା ଆମେ ଦେଖିଥାଉ, କୌଣସି ୱେବସାଇଟ୍ ଦେଖିଲେ ଆମେ ଫାର୍ଷ୍ଟ ଦେଖିଥାଉ ହୋମ୍ ପେଜ୍, ଆମେ ଫାର୍ଷ୍ଟ ତାର ହୋମ୍ ପେଜ୍ ଦେଖିଥାଉ, ସେଠୁ ଆଗକୁ ଆମେ ବଢ଼ିଥାଉ, ଫାର୍ଷ୍ଟ ପେଜ୍ ହେଲା ହୋମ୍ ପେଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଫାର୍ଷ୍ଟ ପେଜ୍ ହେଲା ହୋମ୍ ପେଜ୍ ଯେଉଁଟା ଆମେ ଦେଖିଥାଉ। ନେକ୍ସଟ କ୍ୱେଶ୍ଚନ୍, ଇଣ୍ଟରନେଟ୍ ସିଷ୍ଟମ୍ ୟୁଜେସ୍ ହ୍ୱିଚ୍ ଟାଇପ୍, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ୍ ଟେକ୍ନୋଲୋଜି? ଇଣ୍ଟରନେଟ୍ କେଉଁ ଟେକ୍ନୋଲୋଜି, କେଉଁ ଟାଇପୋଲୋଜି ୟୁଜ୍ କରିଥାଏ? ହେଲା, ଇଣ୍ଟରନେଟ୍ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଣ୍ଟରନେଟ୍ ଟ୍ରିର ଟେକ୍ନୋଲୋଜି ୟୁଜ୍ କରିଥାଏ, ବିକଜ୍ ସେଥିରେ ସବୁ ଲିଙ୍କଡ୍ ଥାଆନ୍ତି, ସବୁ ଜିନିଷ ସେଥିରେ ଲିଙ୍କଡ୍ ଥାଏ, ବୁଝିପାରିଲେ? ତ ଦିସ୍ ଇଜ୍ କଲ୍ଡ ଟ୍ରି। ଟ୍ରି କାହିଁକି କୁହାଯାଏ? ବିକଜ୍ ଏଇଟା ଦେଖନ୍ତୁ, ଦୁଇଟା ସବୁ ଯେତେ ବାହାରିଛି, ପୁଣି ଏତେ ଦୁଇଟା କନେକ୍ସନ୍ ହେଇଛି, ପୁଣି ଏଥିରୁ ଦୁଇଟା କନେକ୍ସନ୍ ହେଇଛି, ପୁଣି ଏଥିରୁ କନେକ୍ସନ୍ ହେଇଛି, ଏପଟେ ଏମିତି କନେକ୍ସନ୍ ହେଇଛି, ଦିସ୍ ଇଜ୍ କଲ୍ଡ ଟ୍ରି ଟେକ୍ନୋଲୋଜି। ତ ଇଣ୍ଟରନେଟ୍ ସିଷ୍ଟମ୍ ଟ୍ରି ଟେକ୍ନୋଲୋଜି ୟୁଜ୍ କରିଥାଏ, ଟ୍ରି ଟେକ୍ନୋଲୋଜି ୟୁଜ୍ କରିଥାଏ ଇଣ୍ଟରନେଟ୍ ସିଷ୍ଟମ୍। ନେକ୍ସଟ କ୍ୱେଶ୍ଚନ୍, ଦ ସର୍ଭିସ୍ ଅଫ୍ ଦ ଇଣ୍ଟରନେଟ୍ ଦଟ୍ ପ୍ରୋଭାଇଡ୍ସ ଅଡିଓ ଆଣ୍ଡ ଭିଡ଼ିଓ କନ୍ଭର୍ସେସନ୍ ଇଜ୍ କଲ୍ଡ, ହେଲା, ଇଜ୍ କଲ୍ଡ ଭିଡ଼ିଓ କନ୍ଫରେନ୍ସିଂ, ଯେଉଁଥିରେ ଦୁଇଟା ଯାକ କନ୍ଭର୍ସେସନ୍ ଥାଏ, ଅଡିଓ ବି ଥାଏ, ଭିଡ଼ିଓ ବି ଥାଏ, ଦ୍ୟାଟ୍ ଇଜ୍ କଲ୍ଡ ଭିଡ଼ିଓ କନ୍ଫରେନ୍ସିଂ। ତାକୁ କ'ଣ କୁହାଯାଏ? ଭିଡ଼ିଓ କନ୍ଫରେନ୍ସିଂ କୁହାଯାଏ, ଭିଡ଼ିଓ କନ୍ଫରେନ୍ସିଂ, ଭିଡ଼ିଓ ପ୍ଲସ୍ ଅଡିଓ ଦୁଇଟା ଯାକ ଥିବ, ହେଲା। ନେକ୍ସଟ କ୍ୱେଶ୍ଚନ୍, 25ଟା କ୍ୱେଶ୍ଚନ୍ ଆମେ ଭିଡ଼ିଓରେ ଡିସ୍କସ୍ କରିବା, ବିକଜ୍ କନ୍ସେପ୍ଟ ବେଶୀ ବୁଝାଇବାର ନାହିଁ, ମନେ ରଖିବାର ବେଶୀ ଅଛି, ସେଥିପାଇଁ ବହୁତ ସାରା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିପାରିବା। ଏମିତି ବି କମ୍ପ୍ୟୁଟର ଇଣ୍ଟରନେଟ୍ରେ ମୁଁ 300 ଏକ୍ସଟ୍ରା କ୍ୱେଶ୍ଚନ୍ ସିଲେକ୍ଟ କରିଛି, ତ ଦ୍ୟାଟ୍ସ ୱାଏ 300 ପାଖାପାଖି, ନଟ୍ ଏକ୍ଜାକ୍ଟଲି 300। ତ ଆପଣଙ୍କୁ ଦୁଇଟା, ଆଟଲିଷ୍ଟ ଦୁଇଟା ମୁଁ ଟେଷ୍ଟ ସିରିଜ୍ ଦେଇଦେବି ୟା ଉପରେ ଏକ୍ସଟ୍ରା। ଓକେ, ତ ଇଣ୍ଟରନେଟ୍ ୱାର୍କସ୍ ଅନ୍ ହ୍ୱିଚ୍ ପ୍ରିନ୍ସିପଲ୍? କେଉଁଠି ଇଣ୍ଟରନେଟ୍ କାମ କରିଥାଏ? ଇଣ୍ଟରନେଟ୍ ଆପଣଙ୍କର କାମ କରିଥାଏ ପ୍ୟାକେଟ୍ ସ୍ୱିଚିଂ ଅନ୍ଲିରେ, ଇଣ୍ଟରନେଟ୍ କାମ କରିଥାଏ ପ୍ୟାକେଟ୍ ସ୍ୱିଚିଂ ଅନ୍ଲି, ସର୍କିଟ୍ ସ୍ୱିଚିଂ, ସର୍କିଟ୍ ଦରକାର ପଡ଼େ ନାହିଁ ଇଣ୍ଟରନେଟ୍ ସବୁ ଜାଗାରେ, ହେଲା, ସାଟେଲାଇଟ୍ କନେକ୍ସନ୍ ଥିଲେ ବି ଆମେ ଆମେ ମୋବାଇଲ୍ରେ କୌଣସି ସର୍କିଟ୍ ଲାଗିଛି କି? ଲାଗିନି, ଫିର୍ ବି ଇଣ୍ଟରନେଟ୍ ଆମେ ୟୁଜ୍ କରିପାରୁଛୁ। ତ ପ୍ୟାକେଟ୍ ସ୍ୱିଚିଂ ଅନ୍ଲି ଆମେ ପ୍ରିନ୍ସିପଲ୍ରେ ଇଣ୍ଟରନେଟ୍ ୟୁଜ୍ ହେଇଥାଏ, ପ୍ୟାକେଟ୍ ସ୍ୱିଚିଂ ଅନ୍ଲିରେ ଇଣ୍ଟରନେଟ୍ ୟୁଜ୍ ହେଇଥାଏ। ଇଥର୍ନେଟ୍ ଇଜ୍ ଏନ୍ ଏକ୍ସାମ୍ପଲ୍ ଅଫ୍ ହ୍ୱାଟ୍? ଇଥର୍ନେଟ୍ ଫ୍ରେଣ୍ଡସ୍ ଗୋଟେ ଲ୍ୟାନ୍ର ଏକ୍ସାମ୍ପଲ୍, ଲ୍ୟାନ୍ର ଏକ୍ସାମ୍ପଲ୍, ଇଥର୍ନେଟ୍ ଇଜ୍ ଲ୍ୟାନ୍ର ଏକ୍ସାମ୍ପଲ୍। ଲ୍ୟାନ୍ ମାନେ ଆପଣ ଜାଣିଥିବେ, ଲ୍ୟାନ୍ ହେଲା ଲୋକାଲ୍ ଏରିଆ ନେଟୱାର୍କ, ଲୋକାଲ୍
एरिया नेटवर्क लैन ऑफ इथरनेट इज एन एग्जांपल ऑफ लैन, लैन ऑफ फुलफॉर्मेला इथरनेट, सॉरी इथरनेट इज एन एग्जांपल ऑफ लैन, तरह फुलफॉर्मेला लोकल एरिया नेटवर्क, मेन रॉ फुलफॉर्मेला मेट्रोपॉलिटन, ये विषय में डिटेल एक्सप्लेन करीजी, मेट्रोपॉलिटन एरिया नेटवर्क, मेन रॉ फुलफॉर्मेला मेट्रोपॉलिटन एरिया नेटवर्क, वैन रो फुलफॉर्म है आप व्हाइट एरिया नेटवर्क, व्हाइट एरिया नेटवर्क, एंड वाईफाई रो फुलफॉर्म किए कही पारे कि वाईफाई रो फुलफॉर्म, वाईफाई रो फुलफॉर्म, ओके वाईफाई रो फुलफॉर्म आप कमेंट सेक्शन आंसर करूँ, कमेंट सेक्शन आंसर करूँ, एवं ही आंसर करूँ, वीडियो एंड में यार आंसर देदेवी है, वीडियो एंड में यार आंसर देदेवी, आप सागे सागे कमेंट सेक्शन आंसर करूँ जो वाईफाई रो फुलफॉर्म कौन है, मु लास्ट को वीडियो लास्ट को मुझे आपको वाईफाई रो फुलफॉर्म आपको मुझे ये देदेवी है, वाईफाई, ओके क्लियर। नेक्स्ट क्वेश्चन तो 23rd क्वेश्चन देखो, एमएस डॉस, माइक्रोसॉफ्ट डॉस केवे रिलीज होता फर्स्ट टाइम पे, माइक्रोसॉफ्ट डॉस आपको आपंकर लॉन्च होता फर्स्ट टाइम पे मन रखो 1981 रे, एज स्पेसिफिक क्वेश्चन, ईयर स्पेसिफिक क्वेश्चन आसवर चांसेस कम थाए, बट यही टाइप रिनस कंप्यूटर आईटी न्यूक्लियर ये सब जिनस डिफेंस कोड़ा केवे स्टार्ट होता आसवर चांसेस टी थाए, तो चांसेस अच्छी एमती क्वेश्चन आसवर से आम यहाँ छाड़ पारा ना, तो एम एस डॉस फर्स्ट टाइम पे रिलीज होता 1981 मसीह, एम एस डॉस फर्स्ट टाइम पे रिलीज होता 1981 मसीह, 1981 मसीह लॉन्च होता। नेक्स्ट क्वेश्चन एम एस डॉस है, एम एस डॉस बुझे माइक्रोसॉफ्ट डॉस बुझे। नेक्स्ट क्वेश्चन ला, व्हाट इज द डिफरेंस बिटवीन ब्लूटूथ एंड वाईफाई, ब्लूटूथ एंड वाईफाई विद डिफरेंस कौन देखो फ्रेंड्स, ब्लूटूथ 2.4 गीगा हर्ज रेडियो फ्रिक्वेंसी यूज करी था, रेडियो फ्रिक्वेंसी बैंड यूज करी था, ओके किंतु वाईफाई 2.4 गीगा हर्ज रु 5 गीगा हर्ज रो फ्रिक्वेंसी बैंड यूज करी था, एही क्वेश्चन एही ऑप्शन डा आपन करो करेक्ट अछि हला, ब्लूटूथ 2.4 गीगा हर्ज रेडियो फ्रिक्वेंसी बैंड यूज करी था एंड वाईफाई 2.4 या फिर 5 गीगा हर्ज फ्रिक्वेंसी बैंड यूज करी था, तबरे कहै छै ब्लूटूथ यूज वायरलेस लोकल एरिया नेटवर्क वायरलेस ओनली एंड आपन करो वाईफाई यूज करता है वायरलेस व्हाइट एरिया नेटवर्क ओनली, तो एमती नुह तो कहीं भूल अच्छे मुझे हला, ब्लूटूथ कौन यूज करता है मन रखते समस्ते, ब्लूटूथ लोकल वायरलेस तो यूज करता है किंतु ब्लूटूथ पर्सनल एरिया नेटवर्क यूज करता है WPAN, तो ब्लूटूथ यूज करता है वायरलेस पर्सनल एरिया नेटवर्क एंड वाईफाई यूज करता है वायरलेस लोकल एरिया नेटवर्क, तो ये भूल दे व्हाइट नुह वायरलेस लोकल एरिया नेटवर्क यूज करते हैं वाईफाई, वाईफाई बहुत दूर जाए आप कम करेंगे ना है, तो या फिर ब्लूटूथ भी पर्सनाल किसी डिवाइस पे कम करते हैं है, तो से आप जानते ब्लूटूथ भी आप कनेक्ट कर गोटे पर्सनाल डिवाइस सहित, तो गोटे डिवाइस सहित, तो ब्लूटूथ पर्सनाल एरिया नेटवर्क कम करते हैं वाईफाई लोकल एरिया नेटवर्क कम करते हैं, बोथ आर वायरलेस डिवाइस वायरलेस टेक्नोलॉजी। नेक्स्ट क्वेश्चन नेक्स्ट आप पॉइंट देखते, व्हेन इनफॉर्मेशन इज ट्रांसमिटेड बिटवीन two devices using bluetooth technology device have to be line of sight of each other, emti kichi nahi apane ghare bostebe aa jane aro ghare bostebo kantha apote thile bi bluetooth re connect apana hei paribe, to emti nahi line of sight re thiba darkar emti kichi nahi eta bhul achi, tapre next koichi but when wifi technology use the device need not to be in line of sight with each other, to wifi re bi darkar ne line of sight ethre bi darkar ne line of sight hala bujhi pale, to tin dita bhul achi, to eta bi bhul achi a and b स्टेटमेंट ये बी गिवेन अबव आर करेक्ट इन इन दिस कंटेक्स्ट को जरा भूल अछि माने सेकंडटा भूल अछि हला, तो ए खाली करेक्ट अछि 24 रो आपन आंसर हबो ए, ब्लूटूथ रे 2.4 गीगाहर्ट्ज फ्रीक्वेंसी वाईफाई रे 2.4 या फिर 5 एंड ब्लूटूथ रे पर्सनल एरिया नेटवर्क आपन वाईफाई रे लोकल एरिया नेटवर्क। लास्ट क्वेश्चन ऑफ टुडेस वीडियो, द फर्स्ट रेलवे नेट स्टेशन इन आवर इन द कंट्री टू प्रोवाइड गूगल्स फ्री पब्लिक वाईफाई सर्विस, फर्स्ट आमर रेलवे स्टेशन जोथरे कि फ्री गूगल्स रो फ्री पब्लिक वाईफाई सर्विस दिया जाइतिला से स्टेशन रो ना कोन, एबे तो सब जगह स्टेशन अछि, भुवनेश्वर स्टेशन अछि, सोनपुर स्टेशन अछि, सब जगह स्टेशन अछि हला, किंतु आपनकर को स्टेशन रे फर्स्ट टाइम पई गूगल रो फ्री पब्लिक वाईफाई सर्विस दिया जाइतिला, आंसर ला फ्रेंड्स मुंबई रो सेंट्रल रेलवे स्टेशन रे, मुंबई रो सेंट्रल रेलवे स्टेशन रे फर्स्ट टाइम पई हमरो वाईफाई सर्विस दिया जाइतिला, एंड व्हाट इज द फुल फॉर्म ऑफ वाईफाई मु आपनको कमेंट सेक्शन आंसर करने कहीदी, आई होप समस्त आंसर करेंगे, वाईफाई रो फुल फॉर्म है फ्रेंड्स वायरलेस फिडिलिटी, वायरलेस फिडिलिटी है, वायरलेस फिडिलिटी यार फुल फॉर्म। तो 25 क्वेश्चन आम डिस्कस कले, एम बहुत सारा क्वेश्चन अच्छी आम नेक्स्ट वीडियो गुड़ाक पुणी डिस्कस करवा, तो फ्रेंड्स देखा नेक्स्ट वीडियो रे, धन्यवाद।
ଆପଣ ଯଦି କୌଣସି ଆମର ଆମର କୋର୍ସେସ୍ ନେବା ପାଇଁ ଚାହୁଁଛନ୍ତି ତାହେଲେ ଡେଫିନେଟଲି ଆପଣ ନେଇପାରିବେ। ଓପିଏସ୍ସି ସିଭିଲ୍ ସର୍ଭିସ୍ ପାଇଁ ଆମର 4ଟା ବୁକଲେଟ୍ ଅଛି ଆଣ୍ଡ ଗୋଟେ ଅବଜେକ୍ଟିଭ୍ ବହି ଅଛି, ମାନେ ଟୋଟାଲ ମାନେ 5ଟା ବୁକ୍ ଆପଣ କହିପାରିବେ ତାକୁ, ହେଲା। ଆଣ୍ଡ ତା ସହିତ ଆମର ପେନ୍ ଡ୍ରାଇଭ୍ କୋର୍ସ ଅଛି ଓପିଏସ୍ ସିଭିଲ୍ ସର୍ଭିସ୍ ପାଇଁ, ତା ସହିତ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂ ପାଇଁ ଆମର ତାଙ୍କର ନନ୍ ଟେକ୍ର 2ଟା ବହି ଅଛି, ନନ୍ ଟେକ୍ର ସବଜେକ୍ଟିଭ୍ ପ୍ଲସ୍ ଅବଜେକ୍ଟିଭ୍ ବହି ପ୍ଲସ୍ ନନ୍ ଟେକ୍ର ଭି ପେନ୍ ଡ୍ରାଇଭ୍ କୋର୍ସ ଆଭେଲେବୁଲ୍ ଅଛି। ସବଜେକ୍ଟିଭ୍ ପ୍ଲସ୍ ପେନ୍ ଡ୍ରାଇଭ୍ କୋର୍ସ ଆଣ୍ଡ ଟେକ୍ନିକାଲ୍ର ଟେଷ୍ଟ ସିରିଜ୍ ବହି ଆଭେଲେବୁଲ୍ ଅଛି। ଆପଣ କୌଣସି ବୁକ୍ ନେବା ପାଇଁ ଉପରେ ଦେଇଥିବା ହ୍ୱାଟ୍ସଆପ୍ ନମ୍ବର ସହିତ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।